ଜୟ ଜଗନ୍ନାଥ ଆଜ୍ଞା, ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ମୁଁ ଗୋଟେ କଥା ବୁଝିପାରୁନି, ମାନେ ଏଇ ଯୋଉ ଭାଇଟେ ଗୋଟେ, ତମେ କଣ ଶିକ୍ଷା ଦେଇକି ଗଲ? ଏଇ ଯୋଉ ବାଲେଶ୍ୱର ଯୋଉ ଭାଇଟେ, ଗୋଟେ ଝିଅ ପାଇଁ ତମେ ସୁଇସାଇଡ୍ କରିଦେଲ, କଣ ଶିକ୍ଷା ଦେଇକି ଗଲ? ଆଜିକାଲି ମାନେ ଆମଠାରୁ ଯୋଉ ସାନ ଯୋଉମାନେ ଅଛନ୍ତି, ବଡମାନଙ୍କୁ ତ ଆମର ଶିଖେଇବାର ନାହିଁ, ସେମାନେ ଶିଖିଛନ୍ତି। ତମେ ଏଇ ଯୋଉ ସାନ ଭାଇମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ କଣ ଶିଖେଇକି ଗଲ କି କି ଗୋଟେ ଝିଅ ପାଇଁ ଇଏ କର, ସୁଇସାଇଡ୍ କରିଦିଅ, ଚାଲିଯାଅ? ଭାଇ, ମୋ ବାପା 2023 ମସିହାରୁ ଚାଲିଗଲେ। ମୁଁ ଜାଣିଛି ବାପାଙ୍କୁ ହରେଇବାର କଷ୍ଟ କଣ, ଆଉ ବାପା ହେଲା ପରେ କେତେ କଷ୍ଟ କରିବାକୁ ପଡେ। ତମ ବାପା ମାଙ୍କ କଥା ତମେ ଥରେ ଚିନ୍ତା କଲନି ଭାଇ। ସୁଇସାଇଡ୍ କରିବା ପାଇଁ ବହୁତ ବଡ ମାନେ ହୃଦୟ ସାହସ ଦରକାର। ସେତିକି ସାହସ ତମେ ଯଦି କରିପାରିଥାନ୍ତ, ଅନ୍ୟକୁ ତମ ବାପା ମାଙ୍କ ଭଲ ପାଇବା ପାଇଁ ଲଗେଇଥାନ୍ତ ତମେ, ମାନେ ସେମାନେ କେତେ ଖୁସିରେ ଥାନ୍ତେ ଜାଣିଛ? ଦେଖିଛ ତମ ମା କେମିତି ମୁଣ୍ଡ ପିଟି କାନ୍ଦୁଛନ୍ତି, ତମ ବାପା କେମିତି କାନ୍ଦୁଛନ୍ତି, ସେଇଟା ଦେଖି ଭାବିଲ? ଗୋଟେ ସାମାନ୍ୟ ଝିଅ ପାଇଁ, ଛି, ଏତେ ମାନେ କା ପୁରୁଷ ତମ। ତମମାନେ ସବୁ ହଉଛ କଳଙ୍କ। ତମ ଭଳିଆ ଯୋଉ କେତେ ଜଣ ଅଛନ୍ତି, ସେମାନେ ହଉଛନ୍ତି କଳଙ୍କ ଏ ଦୁନିଆ ପାଇଁ, ଏ ସମାଜ ପାଇଁ। କଣ ଶିକ୍ଷା ଦେଇକି ଯାଉଛ ପିଲାମାନଙ୍କୁ ସବୁ? କଣ ଶିଖଉଛ? ଏଇ ତମେ ମରିଗଲ, ତାର କିଛି ବାଳ ବଙ୍କା ହବନି ଭାଇ, ସେ ଝିଅର ବାଳ କିଛି ବଙ୍କା ହବନି। ଏମିତି କେତେ ସୌମ୍ୟ ଯାଇଛି, କେତେ ଯାଇଛନ୍ତି, ମାନେ କେତେ ତାଙ୍କ ସ୍ତ୍ରୀ ମାନେ କାହାକୁ ମାରି ଦେଇଛନ୍ତି, କୋଉ କେତେ ସବୁ ଝିଅ ପାଇଁ ଯୋଉମାନେ ମରିଛନ୍ତି। ଦେଖିଛ ଗୋଟେ ଝିଅ କେବେ, ଗୋଟେ ଝିଅକୁ କେବେ ମାନେ ଆମର ଦଣ୍ଡ ମିଳିବାର ଦେଖିଛ? ମୁଁ କୋଉ ସବୁ ଝିଅମାନଙ୍କୁ ଖରାପ କହୁନି, ସବୁ ଝିଅମାନଙ୍କୁ ଖରାପ କହୁନି। ଭଲ ପାଇବା ଅଛି, ବହୁତ ଭଲ ପାଉଛନ୍ତି। ମଝିରେ ପୁଣି ଆସିଥିଲା ଗୋଟେ, ମାନେ ଗୋଟେ ତା ସ୍ୱାମୀ ଚାଲିଗଲା ବୋଲି ସେ ଝିଅ ପୁରା ପାଗେଳି ଭଳିଆ ହେଇକି ତାର ବି ଆସିଥିଲା। ସେଇମାନେ ହଉଛନ୍ତି ଭଲ ପାଇବାର ଏକ୍ଜାମ୍ପଲ, ଆଉ ତମମାନେ ହଉଛ ଗୋଟେ ଗୋଟେ କଳଙ୍କ। ସେ ଝିଅ ବି ତା ଜାଗାରେ ଗୋଟେ କଳଙ୍କ, ଆଉ ତମେ ବି ଗୋଟେ କଳଙ୍କ। ବୁଝିପାରିଲ? ଏତେ କଣ ମାନେ ପାଗଳ ହେଇଯିବ ନିଜ ବାପା ମାଙ୍କ କଥା? ଯଦି ମରିବାକୁ ଏତେ ଇଚ୍ଛା ଥିଲା, ଥରେ କଟକ ଏସସିବି ମେଡିକାଲ ପଳେଇଥାନ୍ତ, ନହେଲେ ଆମର କ୍ୟାପିଟାଲ ହସ୍ପିଟାଲ ଆସିଥାନ୍ତ, ଦେଖିଥାନ୍ତ ସାମାନ୍ୟ ଗୋଟେ ଗୋଟେ ମୁହୂର୍ତ୍ତ ବଞ୍ଚିବା ପାଇଁ ସେମାନେ କେମିତି ସଂଘର୍ଷ କରୁଛନ୍ତି। ବୁଝିଲ? କଣ ଭାଇ ତମକୁ କହିବି, ଦୁନିଆରେ ମାନେ ବହୁତ କିଛି ବାଟ ଥିଲା, ତମେ କରିପାରିଥାନ୍ତ। ବିଷ ଖାଇକି ଗୋଟେ ବାହାଦୁରୀ ମାରିକି ଭିଡିଓ କରିକି ଦେଖେଇଦେଲ, କିଛି ଭାଇ ହବନି କାହାର। ସେ ଝିଅ ତାର ଦେଖିବ ସୁଖରେ ସଂସାର କରିବ। କଷ୍ଟ ହବ କେବଳ ତମ ମାକୁ, ତମ ବାବାଙ୍କୁ, ଏଇ ଦି ଜଣ ଲୋକ କଷ୍ଟ ପାଇବେ, ଆଉ ଜୀବନ ସାରା ସେ ତମକୁ ଭୁଲି ପାରିବେନି। ଆଉ ତମ ଜାଗା ଭାଇ, କାହା ଜାଗା କେଉ ଏଠି ଖାଲି ପଡେନି। ମୁଁ ଗଲି ଆଜି, ମୋ ଜାଗାରେ ଆଉ କିଏ ମୋ ଜାଗା ନେଇଯିବ, କିନ୍ତୁ ତମ ଜାଗା, ତମ ମାନେ ତମ ବାପା ମାଙ୍କ ଆଗରେ ତମ ଜାଗା କେହି ନେଇପାରିବେନି। ବୁଝିପାରିଲ? ତମେ ଯୋଉ ପାପ କରିଛ ବାପା ମାଙ୍କୁ କଷ୍ଟ ଦେଇକି, ସେଇଟା ମହାପାପ। ପାପ ନୁହଁ, ମହାପାପ ସେଇଟା। ଠିକ ଅଛି ଭାଇ, ତମକୁ ଠିକ ଲାଗିଲା ତମେ କଲ। ଯଦି